ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ରାତିରେ ହେଉ ହେଉ ସକାଳେ ଉଠିଲା ପିଚୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ଘୋଟାଲା ସହ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଥିଲେ ମଧ୍ୟ କିଛି ପ୍ରତିକାର କରାଯାଉନାହିଁ, ଯାହାର ଉଦାହରଣ ରାଜଧାନୀର ଖୁବ୍ କମ୍ ଦୂର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳିଠାରୁ ରଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦେଖାଦେଇଛି। ତେବେ ଗତ ଶନିବାର ଦିନ ରାତିରେ ତରବରରେ ନିର୍ମିତ ରାସ୍ତା ସକାଳକୁ ସକାଳକୁ ଆପେ ଆପେ ପିଚୁ ଉଠିବା ଏବେ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସରକାର କୋଟି କୋଟି ଟଙ୍କା ରାସ୍ତା ନିର୍ମାଣ କାମରେ ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା କିପରି ଠିକାଦାର ବିଭାଗୀୟ ଅଧିକାରୀମାନେ ମଧୁଚନ୍ଦ୍ରିକା କରାଯାଉଛି ତାହାର ଜ୍ୱଳନ୍ତ ଉଦାହରଣ ବୋଲି ଏହି ରାସ୍ତାର ଲୋକ କହିଛନ୍ତି। ତେବେ ଦେଉଳିଠାରୁ ରଣପୁର ମୁଖ୍ୟ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ପିଚୁ ହେଉ ଏବଂ ପିଚୁ ଉଠିବା ରାସ୍ତାର ସ୍ଥାୟୀତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଯେଉଁ ଅଧିକାରୀ ଏପରି କାର୍ଯ୍ୟ କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ଏବଂ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କୃଷି ଶ୍ରମିକ, ଭୂମିହୀନ, ଭାଗ ଚାଷୀ, କ୍ଷୁଦ୍ର ଓ ମାନମାତ୍ର ଚାଷୀଙ୍କୁ ଚାଷ ପାଇଁ ସବୁ ସୁବିଧା ଯୋଗାଇ ଦେବା ସହିତ ଗରିବ ଦୂର କରିବାରେ ଏହି ଯୋଜନା ଏକ ଅସ୍ୱାଭାବିକ ଭାବେ କାମ କରିବ। କାଳିଆ ଯୋଜନାରେ 99 ଭାଗ ଚାଷୀ ଉପକାର ପାଇବେ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଚାଷୀ ଓ ମହିଳାମାନେ ସାଧାରଣରେ ଉପସ୍ଥିତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଚାଷୀମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ 2100 କୋଟି ଜନହିତକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଥିଲେ। 66 କୋଟି ଟଙ୍କାର 17 ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଜୟମା ତାରାଣୀ କହି ପ୍ରଥମେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସମର୍ଥିତ କରି କାଳିଆ ଯୋଜନାରେ କୃଷକ ପରିବାରର ପିଲାମାନେ ଉଚ୍ଚଶିକ୍ଷା ପାଇଁ କାଳିଆ ବୃତ୍ତି ଘୋଷଣା ମଧ୍ୟ କରିଥିଲେ, ଯେଉଁଥିରେ ଚାଷୀ ପରିବାରର ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ମାଗଣା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୀର୍ଘ 26 ମାସ ପରେ 2016 ମସିହା ନଭେମ୍ବର 2 ତାରିଖରେ ଶେଷ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସିଥିଲେ, ଆମକୁ ମେଡିକାଲ କଲେଜ ଏବଂ ଅନ୍ୟାନ୍ୟ ଜିନିଷ ଭେଟି ଦେଇଥିଲେ। ସେ କାମ ଜୋରଦାର ଆଗେଇ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କାଳିଆ ଯୋଜନାର ଶୁଭାରମ୍ଭ କରିବେ, ମିଶନ ଶକ୍ତିକୁ ଅଧିକ ଉତ୍ସାହିତ କରିବେ ଏବଂ କେନ୍ଦୁଝର ଜିଲ୍ଲାକୁ ହାରାହାରି 2000 କୋଟି ଟଙ୍କାର ନୂତନ ପ୍ରକଳ୍ପ ସେ ଆଜି ଶୁଭ ଦେବେ ଏବଂ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ହେବା ପାଇଁ ଘେଇଛନ୍ତି ଏବଂ କାଳିଆ ଯୋଜନା ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତ ମୁଖ୍ୟମନ୍ତ୍ରୀ ନିଆର ମୁଖ୍ୟମନ୍ତ୍ରୀ ଆମେ ଏଇଭଳିଆ ମୁଖ୍ୟମନ୍ତ୍ରୀ କେବେ ପାଇନଥିଲେ। ଆଉ ଏଇ ମୁଖ୍ୟମନ୍ତ୍ରୀ ଆମର ଏଇ କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ସବୁ ସହାୟତା ପହଞ୍ଚି ପାରିଛି। କାଳିଆ ଯୋଜନା ଗୋଟେ ଭଲ ଚାଷୀମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣ ଯୋଜନା, ଯେଉଁ ଚାଷୀମାନେ ବିଲରେ ଚାଷ କରିବା ପାଇଁ ଆଜି ସାର ଦେଉଛନ୍ତି, ସେମାନେ ପରଦୁଆରେ ଯାଇକି ହାତ ପତୁଥିଲେ, ଋଣ ମାଗୁଥିଲେ, କିନ୍ତୁ କାଳିଆ ଯୋଜନା ଦ୍ୱାରା ସେମାନେ ଯେଉଁ ପଇସା ପାଉଛନ୍ତି ସେଥିରେ ସେମାନେ ଉପକୃତ ହେଉଛନ୍ତି। ସେଦିନର ସେହି କାଳରାତ୍ରି କଥା ମନେ ପଡ଼ିଲେ ଆଜି ମଧ୍ୟ ଦେହ ଥରି ଉଠୁଛି। ଆଜି ଅପରାହ୍ନରେ ମହାକାଳପଡ଼ା ବ୍ଲକ ବିଜୟନଗର ଘାଟରେ ପୁଣି ଥରେ ଡଙ୍ଗାବୁଡ଼ି ଘଟଣାର ପୁନଶ୍ଚ ସମସ୍ତଙ୍କ ମନକୁ ପୁଣି ଥରେ ଦୋହଲାଇ ଦେଇଛି। ଆଜିର ଏହି ଡଙ୍ଗାବୁଡ଼ି ବିଜୟନଗର ଘାଟ କୂଳରେ ହୋଇଥିବାରୁ ଓ ଦିନ ସମୟ ଥିବାରୁ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏହି ଦୁର୍ଘଟଣାରେ 8ରୁ ଉର୍ଦ୍ଧ୍ୱ ଗାଡ଼ି ବୁଡ଼ିଯାଇଛି ଓ ଏହାର ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ଏଠାରେ ପ୍ରଶ୍ନ, ପୂର୍ବର ଏଭଳି ଘଟଣାରୁ କ'ଣ କିଛି ଶିଖିପାରିଲେ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ? ତେବେ ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗାଗୁଡ଼ିକ କିପରି ଭାବରେ ଯିବା ଆସିବା କରୁଛନ୍ତି ସେଗୁଡ଼ିକ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଦରକାର ଥିଲା। ଡଙ୍ଗାରେ ଥିବା 17 ଜଣ ଯାତ୍ରୀ ଥିଲେ, ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତେ ଉଦ୍ଧାର ହୋଇଥିଲେ। 17 ଜଣ ମଣିଷ, 6ଟି ମୋଟରସାଇକେଲ ଓ 4ଟି ସାଇକେଲ ଥିଲା ଡଙ୍ଗାରେ। ଡଙ୍ଗାର କ୍ଷମତାଠାରୁ ଅଧିକ ବୋଝେଇ ଥିଲା ଡଙ୍ଗା ଓ ବିନା ସୁରକ୍ଷାରେ ଡଙ୍ଗାଗୁଡ଼ିକ ନିତିଦିନ ଚାଲୁଥିବା ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନର ଅପାରଗତାକୁ ଏବେ ପଦାରେ ପକାଇଛି। ପାରାଦୀପ ତୈଳ ବିଶୋଧନଗାରରେ ସ୍ଥାୟୀ ନିଯୁକ୍ତି ଦାବି କରି ଜମିହରା କୃଷକ ଏକତା ମଞ୍ଚ ଦେଇଥିବା ଧାରଣାକୁ ପୋଲିସ ବଳପୂର୍ବକ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ତୈଳ ବିଶୋଧନଗାରରେ 1752 ପରିବାର ଜମି ହରାଇଥିବା ବେଳେ ସେମାନଙ୍କୁ ନିଯୁକ୍ତି ଦେବାରେ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଟାଳଚଳ ନୀତି ଅବଲମ୍ବନ କରୁଛନ୍ତି। ଏନେଇ ପୂର୍ବରୁ ଅନେକବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ଦେଇଥିବା ଦାବି ପୂରଣ କରାଯାଉନାହିଁ, ଯାହାକୁ ନେଇ ପୁଣିଥରେ ଏକତା ମଞ୍ଚ ପକ୍ଷରୁ ଗତ 1 ତାରିଖଠାରୁ ଧାରଣା ଦିଆଯାଇଥିଲା ଏବଂ ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତ
ପର୍ଯ୍ୟନ୍ତ ଧାରଣା ଜାରି ରହିବ। କିନ୍ତୁ ତୈଳ ବିଶୋଧନକାରୀର କର୍ତ୍ତୃପକ୍ଷ ଚଞ୍ଚକତା କରି ଆଜି ଭୋରୁ ସମୟରେ ପୋଲିସ ଲଗାଇ ଧାରଣକାରୀ ମହିଳା ଓ ପୁରୁଷଙ୍କୁ ଉଠାଇ ନେଇ ଅଭୟଚାନ୍ଦପୁର ଥାନାରେ ଅଟକ ରଖିଛନ୍ତି। ଏହାକୁ ନେଇ ଆଜି କୃଷକ ଏକତା ମଞ୍ଚ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହୋଇଛି। ଅନ୍ୟପଟେ ତୈଳ ବିଶୋଧନକାର ସମ୍ମୁଖରେ ଦିଆଯାଇଥିବା ଧାରଣାକୁ ପୋଲିସ ବଳପୂର୍ବକ ଉଠାଇ ଦେବା ଘଟଣାକୁ ନେଇ କୃଷକ ଏକତା ମଞ୍ଚ ପକ୍ଷରୁ ଆନ୍ଦୋଳନ ପାଇଁ ସଜବାଜ ହୋଇଛି। ଏହାକୁ ନେଇ ଯେକୌଣସି ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାଫଳରେ ତୈଳ ବିଶୋଧନର ରାସ୍ତା ନମ୍ବର ଫାଟକ ନିକଟ ସମସ୍ତ ଗେଟ୍କୁ ବନ୍ଦ କରାଯାଇ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ଶତାଧିକ ଆନ୍ଦୋଳନକାରୀ ବଗଦିଆ ରାସ୍ତାରେ ଏକାଠି ହେବା ପାଇଁ ଏକ ବିରାଟ ରାଲିର ତୈଳ ବିଶୋଧନାଗାରକୁ ଯାଇଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଲୋକମାନଙ୍କର ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବାଗଜୁଲି ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଟ୍ରାକ୍ଟରରେ ଇଟା ଛାଡ଼ି ଫେରୁଥିବା ସମୟରେ ବାଗଦୁଲି ଛକଠାରେ ଏକ ହମ୍ପସରେ ଡେଇଁ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଖୁଜୁରାରୁ ଏକ ଟ୍ରାକ୍ଟର OR03C08A15 ଇଟା ଛାଡ଼ିବାକୁ ଯାଇ ଫେରୁଥିବା ବେଳେ ଛଳର ମୁଣ୍ଡାଣିଠାରେ ଏକ ହମ୍ପସ ଥିବାରୁ ଗାଡ଼ିରୁ ଡେଇଁ ପଡ଼ିଥିଲେ, ଫଳରେ ଡ୍ରାଇଭର ସିଟ୍ ପଛପଟେ ବସିଥିବା ବାଗଦୁଲି ଗ୍ରାମର ଗୋପାଳ ମନହିରା ଛିଟିକି ପଡ଼ିଥିଲେ। ଟ୍ରାକ୍ଟର ଟ୍ରଲିର ହୁକରେ ଲାଗିଯାଇ ତାଙ୍କର ଅନ୍ତ ପୁଜୁଳା ବାହାରି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ହେଁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସମ୍ବଲପୁର ରାସ୍ତାର ଓରୁଣ୍ଡାଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। କୋଟ ସମଲାଇ ଗ୍ରାମର ରାଧେଶା ମନ୍ତ୍ରୀ ତାଙ୍କ ଭାଇ ସହ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଭାରିଯାନରେ ପିଟି ହୋଇଯାଇଥିଲେ, ଫଳରେ ରାଧେଶା ମୁଣ୍ଡ କଚାଡ଼ି ହୋଇ ପଡ଼ିଯାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ଜୁଣିହାଟ ପଡ଼ିଆରେ ଚତୁର୍ଥ ଶିଶୁ ପ୍ରତିଭା ମହୋତ୍ସବ ବହୁ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସାହିତ୍ୟିକ ଶ୍ରୀଯୁକ୍ତ ଶଙ୍କର୍ଷଣ ଶିଖଳ ଅଧ୍ୟକ୍ଷତା କରିଥିଲେ। ମହୋତ୍ସବରେ ମୁଖ୍ୟ ଅତିଥି ସୁପ୍ରସିଦ୍ଧ ପ୍ରବାଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଉଦ୍ଘାଟନ କରି ଶିଶୁମାନେ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ନ ରଖି ନିଜ ଭିତରେ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ରଖିଲେ ନିଜ ଭିତରେ ଥିବା ପ୍ରତିଭା ବିକଶିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ତିନି ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ଶିଶୁମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଏକକ ଅଭିନୟ ଆଦି ବିଭିନ୍ନ ପ୍ରତିଯୋଗିତାମାନ ହୋଇ ପୁରସ୍କୃତ କରାଯାଇଥିଲା। ଏଥିସହ ଅଭିନେତା ଶଙ୍କର୍ଷଣ ଜେନା, ଜାତୀୟ ପୁରସ୍କାର ପ୍ରାପ୍ତ ନୃତ୍ୟାଙ୍ଗନା ରୋନାରିସା ପଣ୍ଡା, ମଞ୍ଚ ଅଭିନେତା ନରେନ ଦାସ, ଆନ୍ତର୍ଜାତିକ କ୍ରୀଡ଼ାବିତ୍ ସୁମନ୍ତ ନାୟକ, ଆଦର୍ଶ ଶିକ୍ଷକ ମହେଶ୍ୱର ମହାରଣା, ଶିଶୁଶିଳ୍ପୀ ଅନିଶା ପାଣିଗ୍ରାହୀ ପ୍ରମୁଖ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଜଗନ୍ନାଥ ଚେତନା ପରିଷଦର ଆବାହକ ଗୁରୁଜୀ ରବି ନାରାୟଣ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ୟାଙ୍ଗ କବି ଜ୍ଞାନହୋତା, ଯାତ୍ରା କଳାକାର ଜ୍ଞାନରଞ୍ଜନ ବିଶ୍ୱାଳ, ଅଭିନେତା ଜ୍ଞାନରଞ୍ଜନ ସାହୁ, କବିରବି ଶତପଥି ପ୍ରମୁଖ ଯୋଗଦାନ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ITI ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ମୁଖ୍ୟ ବକ୍ତା ବ୍ରଜେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଚଳଚ୍ଚିତ୍ର ନାୟିକ ମିସ୍ ରେଖା ପ୍ରମୁଖ ଉପସ୍ଥିତ ଥିଲେ। ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଡେଇଁଥିବା ବେଳେ ରାତିର ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଉଛି, ଫଳରେ ଓଡ଼ିଶାବାସୀ ରାତିବେଳା ଅସହ୍ୟ ଜାଡ଼ର ସମ୍ମୁଖୀନ ହେଉଛନ୍ତି। ଏଭଳି ପାଗ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ, ଅର୍ଥାତ୍ ରାତିବେଳା ତାପମାତ୍ରା ହ୍ରାସ ପାଇବ। ସେପରି ଦିନବେଳା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ ବୋଲି ଆଜି ଶିକ୍ଷା ଓ ଅନୁସନ୍ଧାନର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ରାତିରେ ଥଣ୍ଡା ଓ ଦିନରେ ପ୍ରବଳ ଖରା ଅନୁଭୂତି ହେବ, କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ 8-10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତେବେ 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବ। ପୁଣି 11 ତାରିଖରୁ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବେ ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଦିନବେଳା ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଲାଣି, କିନ୍ତୁ ରାତିରେ ସାରା ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ନିକଟରେ ଆଜି ପାଳିତ ହୋଇଯାଇଛି ଜାତୀୟ ସ୍ତରୀୟ ବିଶ୍ୱ ଆର୍ଦ୍ରଭୂମି ଦିବସ। ଏହି ସଭାରେ ଜଙ୍ଗଲ ପରିବେଶ ସଭାରେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଶ୍ରୀମତୀ ମଞ୍ଜୁ ପାଣ୍ଡେଙ୍କ ସହ ରାଜ୍ୟ ଅତିରିକ୍ତ ପରିବେଶ ଓ ଜଙ୍ଗଲ ସଚିବ ସୁରେଶ ମହାପାତ୍ର ଯୋଗ ଦେଇଥିଲେ। ଭିତରକନିକାରେ ଆର୍ଦ୍ରଭୂମି, ଜୈବ ବିବିଧତା, କୁମ୍ଭୀର ପକ୍ଷୀ ଏବଂ ବିଭିନ୍ନ ବନ୍ୟପ୍ରାଣୀ ଆଦି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ତେବେ ଭିତରକନିକା ରାମସର ସାଇଟ୍ ମାନ୍ୟତା ମିଳିଥିବା ମଧ୍ୟ ଐତିହ୍ୟ ସ୍ଥଳରୁ ମାନ୍ୟତାରୁ ଭିତରକନିକା ବାଦ ପଡ଼ିଥିବା ବେଳେ ଆଗାମୀ ଦିନରେ ଭିତରକନିକା କିପରି ବିଶ୍ୱ ଐତିହ୍ୟ ସ୍ଥଳରେ ମାନ୍ୟତା ପାଇବ ସେ ନେଇ ଚେଷ୍ଟା ଜାରି ରହିବ। ତା ସହିତ ଭିତରକନିକାର ସୁରକ୍ଷା ପାଇଁ ସ୍ଥାନୀୟ ଲୋକମାନଙ୍କୁ ସୁରେଶ ମହାପାତ୍ର ଅନୁରୋଧ କରିଥିଲେ। ଅପରପକ୍ଷରେ ଜାତୀୟ ଉଦ୍ୟାନ ମଧ୍ୟରେ 1972
ବନ୍ୟା ପ୍ରାଣୀ ଆଇନ ଅନୁସାରେ ଡାକବାଜି ଯନ୍ତ୍ର ବଜାଇବା ଉପରେ କଟକଣା ଥିବାବେଳେ ଆଇନକୁ ବେଖାତିର କରି ଜଙ୍ଗଲ ବିଭାଗ ଜାତୀୟ ଉଦ୍ୟାନ ମଧ୍ୟରେ ସଭା କରିବା, ଡାକବାଜି ଯନ୍ତ୍ର ବଜାଇବା ଦ୍ୱାରା ବନ୍ୟଜନ୍ତୁ ପ୍ରଭାବିତ ହେଉଥିବା ବେଳେ ଆଇନ କାର୍ଯ୍ୟକର୍ତ୍ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ପର୍ଯ୍ୟଟକମାନଙ୍କୁ ଉଦ୍ୟାନ ମଧ୍ୟରେ ମୋବାଇଲ ନ ବଜାଇବା, ଉଚ୍ଚ ସ୍ୱରରେ କଥା ନ ହେବା ଏବଂ ଉଦ୍ୟାନ ସମ୍ମୁଖରେ ବାଙ୍କୁଆଳ ଗାଁରେ ବିବାହ ବ୍ରତ ଇତ୍ୟାଦି କାର୍ଯ୍ୟକ୍ରମରେ ବାଜୁଥିବା ଡାକବାଜି ଯନ୍ତ୍ର ଉପରେ ବନ ବିଭାଗ କଟକଣା ଜାରି କରିଥିବା ବେଳେ ନିଜେ କିପରି ଜାତୀୟ ଉଦ୍ୟାନ ମଧ୍ୟରେ ଡାକବାଜି ଯନ୍ତ୍ର ବ୍ୟବହାର କଲେ ଏବଂ କର୍ତ୍ତୃପକ୍ଷ ଏହି ସଭାରେ ସାମିଲ ହେଲେ ଏହା ତଦନ୍ତ ସାପେକ୍ଷ। ଏନେଇ ଆମେ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ସ୍ପଷ୍ଟ ଉତ୍ତର ନ ରଖିବା ବନ ବିଭାଗର ତ୍ରୁଟି ଏବେ ପଦାରେ ପକାଇଛି। ଜାତୀୟ ସ୍ତରରେ ସମଗ୍ର ଭାରତବର୍ଷରେ ଗୋଟିଏ ଭିତରକନିକା, ଯେଉଁଟା ବିଶ୍ୱବିଦିତ ଜାତୀୟ ଉଦ୍ୟାନ ଭାବେ ସମଗ୍ର ଭାରତବର୍ଷରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଜାତୀୟ ସ୍ତରରେ ଗୋଟିଏ ଗୌରବର କଥା ଯେ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଏହି କାର୍ଯ୍ୟକ୍ରମ କରାଗଲା। ସବୁଠୁ ଉଦ୍ବେଗର କଥା ହେଉଛି ଯେଉଁ ଜାତୀୟ ସ୍ତରରେ କରାଗଲା, ସମଗ୍ର ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଯିବ ଯେ ଭିତରକନିକାର ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ଭିତରକନିକାକୁ ଆସୁଥିବା ଦେଶ ବିଦେଶର ପକ୍ଷୀମାନଙ୍କର ସୁରକ୍ଷା ଏବଂ ଏଠି ରହିଥିବା ବନ୍ୟଜନ୍ତୁମାନଙ୍କର ସୁରକ୍ଷା ସୁରକ୍ଷା କ୍ଷେତ୍ରରେ ସଚେତନର ବାର୍ତ୍ତାଟା ଦେବା କଥା। The difference in the places, a lot of this looks like a lot of Florida. We see a lot of the same type of trees, but we don't see as crocodiles. We don't have crocodiles, saltwater crocodiles in Florida. So that was really nice. We see a lot of gators, though. We have gators all over. So it's been a great day to go on the river and to see the wildlife. We don't have monkeys, so the monkeys are cool. So it's been a great day. Yes? Meeting re jo mic bajichi tar tu box uda so ba bahar thela sir ye 1972 bany prana ke bhavli tourism zone re kichhi activity allowed sir jantra jada gaadi chali parne sethi kem mic bajio jantra chali to gaadi to battery gaadi achi seta pradushan related gaadi ra sir mic puni kem bajio mic to apan kar seta bahar ko apan jain to gaam wad ko se mic ra sir mic bajio paribo tumar problem nahi bajio paribo aji sir bajichi mic apan seta kahibe mu sir e jo bany jantu mane eha dara prabhavit hinen sir proba mic to gram bhitar ko mic ଆସିବା ପାଣିପାଗ ଖବରକୁ। 33 ଡିଗ୍ରୀ ଡେଇଁଛି ଦିନର ତାପମାତ୍ରା। ତାଳଚେର ସମେତ ଭୁବନେଶ୍ୱର ମାଲକାନଗିରିରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଟପିଛି। ଏଥିସହ ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। କେବଳ କୋରାପୁଟ ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତିର ପାରଦ 10 ଡିଗ୍ରୀ ଉପରକୁ ଚାଲିଯାଇଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାଳଚେର ଓ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 33 ଡିଗ୍ରୀ ଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏଭଳି ପାଗ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ। ଅର୍ଥାତ୍ ରାତିବେଳେ ତାପମାତ୍ରା କମ୍ ରହିବ, ଦିନବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ। କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆସନ୍ତା 8 ରୁ 10 ତାରିଖ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମେଘାଛନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବ। 11 ତାରିଖରେ ପୁଣି ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି ଆକଳନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।